ଭାରତର ମୁକ୍ତି ସଂଗ୍ରାମ କଥା ଉଠିଲେ ମନେପଡ଼େ ଅନେକ ସଂଗ୍ରାମୀଙ୍କ କଥା ସେମାନଙ୍କର ତ୍ୟାଗ ବଳିଦାନ ବଳରେ ଦେଶ ସ୍ୱାଧୀନ ହୋଇଥିଲା ସମସ୍ତଙ୍କର ବ୍ୟକ୍ତିତ୍ୱ ନେତୃତ୍ୱ ଓ ସାହସ ଅତୁଳନୀୟ ସେମାନଙ୍କର ଅଦମ୍ୟ ସାହସ ବଳରେ ପରାକ୍ରମୀ ଇଂରେଜ ସରକାର ମଧ୍ୟ ଭୟଭୀତ ହୋଇ ଦେଶ ଛାଡ଼ିଥିଲା ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆର ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ ସତରେ ଅତୁଳନୀୟ ଧୈର୍ଯ୍ୟ ସାହସ ଓ ବୀରତ୍ୱର ସେ ଥିଲେ ଜ୍ୱଳନ୍ତ ଉଦାହରଣ ଅଠରଶହ ସତାନବେ ମସିହା ଜାନୁଆରୀ ତେଇଶ ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ଏହି ବୀରପୁତ୍ର ଯାହା ପାଇଁ ଓଡ଼ିଆ ଗୌରବାନ୍ୱିତ ମନେ କରିଛି ତାଙ୍କର ଜନ୍ମ ଦିବସକୁ ପରାକ୍ରମ ଦିବସ ଭାବେ ମଧ୍ୟ ପାଳନ କରାଯାଉଛି ନେତାଜୀଙ୍କର ପରାକାଷ୍ଠା ଓ ବୀରତ୍ୱ ଭାରତ ତଥା ବିଶ୍ୱ ଇତିହାସରେ ଲିପିବଦ୍ଧ ଦେଶକୁ ସ୍ୱାଧୀନ କରିବାକୁ ତାଙ୍କର ଥିଲା ସ୍ୱତନ୍ତ୍ର ରଣନୀତି ସେ ଦେଶବାସୀଙ୍କୁ ଦେଇଥିଲେ ଦିଲ୍ଲୀ ଚାଲୋର ଡାକରା ତାଙ୍କର ଆହ୍ୱାନରେ ଥିଲା ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ଵାଧୀନତା ଦେବି ତାଙ୍କ ନେତୃତ୍ୱରେ ଉଣେଇଶହ ବୟାଳିଶ ମସିହା ବିଶ୍ୱଯୁଦ୍ଧରେ ବିଦେଶ ମାଟିରେ ବନ୍ଦୀ ହୋଇଥିବା ଭାରତୀୟଙ୍କୁ ନେଇ ଗଢି ଉଠିଥିଲା ଆଜାଦ୍ ହିନ୍ଦ ଫୌଜ ସ୍ଵାଧୀନତା ଲଢ଼େଇରେ ତାଙ୍କର ଅବଦାନ ଥିଲା ଅଧିକା ତେବେ ଏକ ବିମାନ ଦୁର୍ଘଟଣାରେ ନେତାଜୀ ନିଖୋଜ ହୋଇଯିବା ସମସ୍ତଙ୍କୁ ସେ ସମୟରେ ଆତଙ୍କିତ ଓ ଆକସ୍ମିତ କରିଥିଲା ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଇଁ ଓଡ଼ିଶା ଗର୍ବ ଅନୁଭବ କରେ ସେ କଟକ ମାଟିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ ଏହି ମହାନ୍ ଯୋଦ୍ଧାଙ୍କ ବିଶ୍ୱପ୍ରୀତି ଦେଶପ୍ରେମ ମାନବତାପ୍ରେମ ତଥା ପ୍ରକୃତି ପ୍ରୀତି ନିକଟରେ ପୂରା ଦେଶ ଆଜି ନତମସ୍ତକ ହୋଇଛି ତେବେ ତାଙ୍କର ଆଜି ଶହେ ପଚିଶତମ ଜନ୍ମଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ମାତାର ସୁଯୋଗ୍ୟ ସନ୍ତାନ ତଥା ମହାନ୍ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଓଡ଼ିଶାର ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା ତାଙ୍କର ଦୃଢ଼ ନେତୃତ୍ୱ ଅତୁଳୁନୀୟ ଦେଶଭକ୍ତି ସମସ୍ତଙ୍କ ହୃଦୟରେ ଚିର ଅମର ହୋଇ ରହିଛି